ହ୍ୟୁମାନଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଶୋଧିଲେ ହ୍ୟୁମାନଙ୍କ ମ୍ୟାନେଜର। ହଁ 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 ହେଲା। ଚୋରର ମୁହଁ ଟାଣ, ବେମାନଙ୍କର ମୁହଁ ଟାଣ। ହଁ। ଯାହା କହିବ ମନେ ରଖ। ଶୁଣିଥାଅ ସମସ୍ତେ। ପୁଅ ମରିଯାଇଥିଲା ବେଳେ ସାମ୍ନାକୁ ଆସିଲା ଏମିତି ଭିଡିଓ, ଯାହାକୁ ଦେଖିଲେ ଆପଣ ରାଗରେ ପଞ୍ଚମ ହୋଇଯିବେ। ଶୁଣିଲେ ତ, ଇଏ କୁଆଡେ ହ୍ୟୁମାନଙ୍କ ମ୍ୟାନେଜର। ତାଙ୍କ କଥାବାର୍ତ୍ତାର ଶୈଳୀରୁ ଆପଣ ବେଶ ଜାଣିପାରୁଥିବେ ସେ କେତେ ବଡ ଭଦ୍ର। ପୁଅକୁ ହରାଇ ଏଠି ବିଚଳିତ ମା। ତାଙ୍କ ଅଭିଯୋଗରେ କେତେ ସତ କେତେ ମିଛ କାହାକୁ ବି ଜଣା ନାହିଁ। ମାନସିକ ସ୍ଥିତି ତାଙ୍କର ଜମା ବି ଠିକ୍ ନାହିଁ। 35 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଏ ମା ଭିତରୁ ଭାଙ୍ଗି ପଡ଼ିଥିବା ସ୍ପଷ୍ଟ ଜଣାପଡୁଛି। ହେଲେ ତାଙ୍କ ଅଭିଯୋଗକୁ ଶୁଣି ଏମାନେ ଏ ସମୟରେ ନୀରବ ରହିବେ କ'ଣ, ଓଲଟା ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଶୁଣି ନିଅନ୍ତୁ ଆଉଥରେ ତାଙ୍କର ସେ କଥାକୁ। ହେଲା। ଚୋରର ମୁହଁ ଟାଣ, ବେମାନଙ୍କର ମୁହଁ ଟାଣ। ହଁ, ଯାହା କହିବ ମନେ ରଖ। ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି? ଡାକ। ଟିକେ ଡାକ, ଡାକ ମିଡିଆ ବାଲାକୁ। ତମ ମିଡିଆ ବାଲା ଫୋନ ଟିକେ, ତମ ଫୋନ ଟିକେ ଖୋଲିବା ଅବିକା। ତମ ଫୋନ ଟିକେ ଖୋଲିବା, ତାପରେ ଚୁପ୍। କଥାବାର୍ତ୍ତା ହବା। ନନସେନ୍ସ ଭଳିଆ। এই ଚୁପ୍, ନନସେନ୍ସ କଥାଟା ଠିକ କଥା କର। ହଅନି। ଠିକ କର। ତମ ଅଭଦ୍ର ପୁଅ ହେଇକି। ମରିଛି, ତମ ପୁଅ ମରିଛି। ତମେ କାନ୍ଦିଆ ବଦଳରେ ପେସେଣ୍ଟ ଅଛି। ବହୁତ କଥା ଡ୍ରାମା କଲ। ହଁ। ବହୁତ ସହିଲି। ବଦମାସ ମାଇକିନା। ସମସ୍ତେ ଥାଅ। ବାସ୍, ତମ ଫୋନ ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ଫୋନ ବି ଡିଲିଟ କରିବନି। ଭାଇ, ସାଗର କାହିଁକି ଇଜ୍ଜତ ପାଇଁ ଥିଲା? କିଛି କୁହା ହଉନଥିଲା। ଆଉ ନହେଲେ ତମ କାହିଁକି ଫ୍ୟାମିଲି କେତେ ସବୁ ବଦମାସ। ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ। ହସ୍ପିଟାଲରୁ ହ୍ୟୁମାନଙ୍କର ମୃତଦେହ ଆସିବାର କିଛି ସମୟ ପରର ଦୃଶ୍ୟ, ଯେଉଁଠିକି ହ୍ୟୁମାନଙ୍କର ମାଙ୍କୁ ଦୁଇଜଣ ବ୍ୟକ୍ତି କଟୁ ମନ୍ତବ୍ୟ କହୁଥିବା ଦେଖିବାକୁ ମିଳୁଛି। ସତେ ଯେମିତି ମାନବିକତା ଭୁଲି ଯାଇଛନ୍ତି ଏମାନେ। ଜଣେ ମା ତା ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ଏମିତି ତାଙ୍କୁ କଟୁ ମନ୍ତବ୍ୟ କୁହାଯାଉଛି। ସତରେ ଏ ଭିଡିଓ ବେଶ କଷ୍ଟଦାୟକ। ଜଣେ ମା ତାଙ୍କ ପୁଅକୁ ହରାଇ ଯଦି କିଛି ଅଭିଯୋଗ ଆଣିଛି, ତାହା ପ୍ରତି ଏହି ସମୟରେ ଏମିତି ବ୍ୟବହାର କେତେ ଯୁକ୍ତିଯୁକ୍ତ, ଆପଣ ନିଶ୍ଚୟ ମତାମତ ଜଣାଇବେ।